Hey everyone, welcome back. Hey everyone, welcome back to my YouTube channel and चलନ୍ତୁ ଆଜି ହେୟାର କେୟାର କରିବା and ମୁଁ ହେୟାର କେୟାରରେ କ'ଣ ଲଗାଏ and ମୁଁ ଏଇଠି ନେଇଛି ମାନେ ମନ୍ଦାର ପତ୍ର ଆଉ ମନ୍ଦାର ଫୁଲକୁ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ମାନେ ହେୟାର ହିସାବରେ ଆପଣ ଯେତିକି ମନ୍ଦାର ଫୁଲ ପତ୍ର ନେଇପାରିବେ ଦେଖି ନିଅନ୍ତୁ ଆପଣଙ୍କ ହେୟାର ହିସାବରେ ଆପଣ ନେବେ। ଆଉ ଏଇଠି ମୁଁ କିଛି ଅଳ୍ପ ନେଉଛି ତ ଅଳ୍ପ ମୋ ହେୟାର ପାଇଁ ପରଫେକ୍ଟ ହେଇଯାଉଛି ତ ମୁଁ ଏଇଠି କିଛି ଫ୍ରେଶ୍ ତୋଳି ନେଲି ତାକୁ ଯିବି ବାସ୍ ଏବେ ଟିକେ କ୍ଲିନ୍ କରିବାର ଅଛି ତାକୁ ଭଲସେ ଧୋଇବାର ଅଛି ଆଉ ଚାହିଁବେ ତ 5 ମିନିଟ୍ ପକାଇବେ ପାଣିରେ ନହେଲେ ଏମିତି ଧୋଇ ବି ପାରିବେ। ଦେନ୍ ମୋତେ ପିଆଜ ରସ ଦରକାର ସେଥିପାଇଁ ମୁଁ ଗୋଟେ ପିଆଜକୁ ପେଷିବାକୁ ଯାଉଛି ଆଉ ଦେନ୍ କ୍ୟାପ୍ ପକାଇଲି। ଏବେ ପିଆଜ ରସ ହେଇଗଲା। ଏଇ ରସଟି ମୁଁ ୟୁଜ୍ କରିବି ସେ ମନ୍ଦାର ପତ୍ରରେ। ଏବେ ମୁଁ ମନ୍ଦାର ପତ୍ରଟିକୁ ପକାଇ ଦେଇଛି ଦେନ୍ ତାପରେ ମୁଁ ଏବେ କ୍ୟାପ୍ ଦେବି। ଦେଖନ୍ତୁ ମୁଁ ବହୁତ ସାରା ମନ୍ଦାର ଏବେ ସେଇ ରସଟିକୁ ମୁଁ ଢାଳି ଦେଲି ଏଥିପାଇଁ ଯେ ପାଣି ବଦଳରେ ମୁଁ ପିଆଜ ରସକୁ ପକାଇଲି ଦେନ୍ ମୁଁ କ୍ୟାପ୍ ଲକ୍ କରିଦେଲି। ଏବେ ରେଡ଼ି ହେଇଗଲା ଆମର ହେୟାର ମାସ୍କ ପେଶା ହେଇସାରିଲା ପରେ ଏବେ ଇଏ ଟିକେ ମାନେ ତତଲା ଅଛି ତ ଆକୁ କେବେ ହେୟାରରେ ଲଗାନ୍ତୁନି ଆଣ୍ଡ ଆକୁ 2 ଠୋପା ନଡ଼ିଆ ତେଲ ଉପରେ ପକାଇ ଦିଅନ୍ତୁ 15ରୁ 10 ମିନିଟ୍ ଖଣ୍ଡେ ବାସ୍ ରଖିଦିଅନ୍ତୁ ଥଣ୍ଡା ହେବା ପାଇଁ ଦେନ୍ ଆପ୍ଲାଏ କରିପାରିବେ ଆପଣଙ୍କ ହେୟାରରେ। ଇଏ ଏବେ 10ରୁ 15 ମିନିଟ୍ ହେଇଗଲା। ଏବେ ଲେଟ୍ ଷ୍ଟାର୍ଟ ଜେଲି ଟାଇପ୍ ପୁରା ହେଇଯାଇଛି। କ'ଣ କରିବାର ଅଛି ପୁରା ଚାରିଆଡ଼େ ଲଗାଇବାର ଅଛି ଚୁଟି ପୁରା କ୍ୱାଣ୍ଟିଟି ହିସାବରେ ଲଗାଇବାର ଅଛି ଆଣ୍ଡ ମୁଁ ମୋ ହେୟାରକୁ ଏବେ ଲଗାଇବା ଷ୍ଟାର୍ଟ କରିଦେଇଛି। ଏବେ ଚାରିଆଡ଼େ ଲଗାଇ ସାରିଛି ଆଣ୍ଡ ଏପଟେ ବି ଲଗାଇବି ଆଉ ଲଗାଇ ସାରିଲା ପରେ ତାକୁ ମୁଁ କଣ୍ଟିନ୍ୟୁ ମୋ ହେୟାରରେ ଟୋଟାଲ ପୁରା ଲଗାଇ ସାରିଛି ଆଣ୍ଡ ଇଏ ଶୁଖିଲା ପର୍ଯ୍ୟନ୍ତ ଆଇ ମିନ୍ 20ରୁ 25 ମିନିଟ୍ ରଖିବେ ଦେନ୍ ଆପଣ ନର୍ମାଲ ସାମ୍ପୁ ଯାହା ବି ୟୁଜ୍ କରୁଥିବେ ଡେଫିନେଟ୍ ତାକୁ ୟୁଜ୍ କରିଦେବେ ଦେଖିବେ 2 ୱିକ୍ରେ ହେୟାର ଗ୍ରୋଥ୍ ହେବ। ଆଣ୍ଡ ମୋର ପର୍ସନାଲି କହିବି ମୋର ହେୟାର ବହୁତ ଛୋଟ ଥିଲା ଏବେ ହେୟାର ଗ୍ରୋଥ୍ ହେବା ବି ଷ୍ଟାର୍ଟ କରିଛି